ଜୟ ଭୋଲେନାଥ। ଶ୍ରାବଣ ମାସର ଚତୁର୍ଥ ସୋମବାରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ମୁଁ ଅରୁଆ ଭାତ ଏଠି ଟିକେ ବସେଇ ଦେଇଛି। ଦେଖନ୍ତୁ, ପାଣି ଫୁଟିଲା ପରେ ଚାଉଳ ଧୋଇକି ଏଥିରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଟିକେ ପକାଇ ଦେଇଛି। ଏଇଟା ପକାଇଲେ ଭାତର ସ୍ମେଲ୍ ବହୁତ ବଢ଼ିଆ ଲାଗେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଭାତ ହେଇଗଲାଣି, ମୁଁ ଏବେ ତାକୁ ଗାଳି ଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ, ମୁଁ ଡେକ୍ଚିରେ ଦେଖନ୍ତୁ ଡାଲମାକୁ ସିଝେଇକି ରଖିଦେଇଛି। ଏବେ ତାକୁ ଫୁଟେଇବା। ଫୁଟେଇବା ପାଇଁ ପ୍ରଥମେ କଡ଼େଇରେ ଅଳ୍ପ ତେଲ ଦେଇକି ତେଜପତ୍ର, ସୋରିଷ, ଜିରା ଆଉ ତାପରେ କିଛି ଶୁଖିଲା ଲଙ୍କାକୁ ଆମେ ଏବେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ପୁରା ଏଠି ଲୋ ରଖିବେ, ନହେଲେ ପୋଡ଼ିଗଲେ ଭଲ ଲାଗିବନି ଫୁଟଣଟା। ତାପରେ ଭେସୁଙ୍ଗା ପତ୍ର ପକାଇକି ତାକୁ ଆମେ ଏବେ ଡାଲମାକୁ ଢାଳିଦେବା। ତା ଉପରେ ଡାଲମାକୁ ଢାଳି ସାରିଲା ପରେ ଏବେ ମୁଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ଡାଲମାଟି ପୁରା ଫୁଟିଗଲାଣି, ଏବେ ତାକୁ ମୁଁ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଜିରା ଆଉ ଲଙ୍କାକୁ ଭାଜିକି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ କରିକି ତା ଉପରେ ଟିକେ ପକାଇ ଦେଇଛି ଡାଲମା ଉପରେ। ତାକୁ ଆମେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆମର ଡାଲମା ପୁରା ରେଡ଼ି ହେଇଛି। ଏବେ ଭେଣ୍ଡି ଆଉ ଆଳୁ ଭାଜି ଦେଇଛି ଆଉ ତା ସାଙ୍ଗରେ ଆଳୁ ଝୋଳ ଟିକେ ମୁଁ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ କଦଳୀ ପତ୍ରରେ ତାକୁ ଗରମା ଗରମ ସର୍ଭ କରିବା। ପ୍ରଥମେ ବାରିରୁ କଦଳୀ ପତ୍ର ଆଣିକି ତା ଉପରେ ମୁଁ ଭାତକୁ ଦେଇଦେଇଛି। ତାପରେ ମଝିରେ ଗାତ କରିକି ଡାଲମାକୁ ଦେଇଛି। ତାପରେ ଆଳୁ ତରକାରୀ ଆଣିଛି ହେରି ଆଉ କିଛି ଭଜା। ଏବେ ସବୁଠୁ ବଢ଼ିଆ ଜିନିଷ ହେଲା କାନ୍ଧିଆ। ବର୍ଷା ଦିନେ ତ କାନ୍ଧିଆ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କାନ୍ଧିଆକୁ ମୁଁ ଏବେ ଲୁଣ ଲଙ୍କା ଦେଇକି ତାକୁ ଭଲସେ ଚକଡ଼ି ଦେଇଛି। ଏବେ ଭାତକୁ ଖାଇକି ପୁରା ଏନ୍ଜୟ କରାଉଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ।